ଆମେ ଅଛୁ ବର୍ତ୍ତମାନ ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ। ସିଧାସଳଖ ଆପଣ ସେହି ଦୃଶ୍ୟ ଆମେ ମଧ୍ୟ ଦେଖିବୁ କିଭଳି ଭାବରେ ଆଠମଲ୍ଲିକ ଯେଉଁ ଭାରତୀୟ ଜନତା ପାର୍ଟି ରହିଛି ଆଠମଲ୍ଲିକ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ବିକ୍ଷୋଭ ପ୍ରଦର୍ଶନ କରିବାର ପ୍ରମୁଖ ସମସ୍ୟା କ'ଣ ରହିଛି, କାହିଁକି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ତ ସିଧାସଳଖ ମଧ୍ୟ ଆମେ ଆଲୋଚନା କରିବା। ଯିଏକି ବିଜେପିର କର୍ମକର୍ତ୍ତାମାନେ ଅଛନ୍ତି ଏବଂ ବିଜେପିର ଯେଉଁ ପଦାଧିକାରୀମାନେ ମଧ୍ୟ ଅଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା, କାହିଁକି ଆଜି ଆଠମଲ୍ଲିକ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଆପଣ ନାଁଟା କହିବେ? ବିଶ୍ୱଜିତ ମିଶ୍ର। ଆଚ୍ଛା, କ'ଣ ସମସ୍ୟା କ'ଣ ରହିଛି, କାହିଁକି ଆସିକି ବ୍ଲକ କାର୍ଯ୍ୟାଳୟ? ଆଜି ଯେଉଁ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆଶା ଆକାଂକ୍ଷା ଥିଲା 2022 ସୁଦ୍ଧା ଗରିବର କୁଡ଼ିଆରେ ଛାତ ଘର ଲାଗିବ, କିନ୍ତୁ ଆମେ ଦେଖୁଛୁ 2022 କ'ଣ 2032 ପର୍ଯ୍ୟନ୍ତ ଗଲେ ମଧ୍ୟ ତା'ର ପ୍ରଧାନମନ୍ତ୍ରୀଙ୍କର ସ୍ୱପ୍ନ ପୂରଣ ହୋଇପାରିବନି। କ'ଣ ପାଇଁ? ଏଠି ଯେଉଁ ସରକାର ଅଛି ସେ ତା'ର ଦଳୀୟ ଭିତ୍ତିରେ ତା'ର ଲୋକମାନଙ୍କୁ ଘର ଦେଉଛି, ଯାହାର ଛାତ ଘର ଅଛି ତାକୁ ଡବଲ ଛାତ ପାଉଛି, ଯାହାର ଛାତ ଅଛି ସେ ତା'ର ଗ୍ୟାରେଜ କାର୍ ରଖିବା ପାଇଁ ତାକୁ ଘର ଦିଆହେଉଛି, ଅଥଚ ଗୋଟେ ଗରିବ ଲୋକ ଘର ପାଉନି। ତାର ପ୍ରତିବାଦରେ ଆଜି ବିଜେପି ସାରା ଓଡ଼ିଶାରେ 314 ବ୍ଲକର ବିକ୍ଷୋଭ କରିବା ପାଇଁ ନିଷ୍ପତ୍ତି ନେଇଛି। 7-8-9 ତେଣୁ ଆଜି ଆଠମଲ୍ଲିକରେ ହେଉଛି, କାଲି କିଶୋରନଗରରେ 9 ତାରିଖ ହେବ। ତେଣୁ ଏ ଦୁର୍ନୀତି ବିରୁଦ୍ଧରେ ବିଜେପିର ବିକ୍ଷୋଭ ଆଗକୁ ଆଉ ଜାରି ରହିବ, ଯଦି ପ୍ରଶାସନିକ ତାକୁ ସଠିକ୍ ଢଙ୍ଗରେ ଲୋକମାନଙ୍କୁ ନ୍ୟାୟ ରହିଦେଇଛନ୍ତି ଆଉ ସଠିକ୍ ଢଙ୍ଗରେ ଲୋକମାନଙ୍କର ଘର ସର୍ଭେ ନ କରିଛନ୍ତି, ଆଗକୁ ଏ ଆନ୍ଦୋଳନ ଜାରି ରହିବ। ଯେ ପ୍ରମୁଖ ସମସ୍ୟା ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ଦୁର୍ନୀତି ହେଇଛି, ସେହି ଦୁର୍ନୀତିକୁ ବିରୋଧ କରି ଆଜି ଆଠମଲ୍ଲିକ ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲାଇଛି ଏବଂ ବ୍ଲକ କାର୍ଯ୍ୟାଳୟ ମଧ୍ୟ ଘେରାଉ କରିଛି। ତ ସିଧାସଳଖ ଆହୁରି ମଧ୍ୟ ଆଲୋଚନା କରିବା, ଯେଉଁ ବିଜେପିର ରହିଛନ୍ତି କ'ଣ ପ୍ରତିକ୍ରିୟା ରଖୁଛନ୍ତି, କେଉଁ କେଉଁ ତାଙ୍କର ମେନଲି ସମସ୍ୟା ନେଇକି ଆଜି ବ୍ଲକ କାର୍ଯ୍ୟାଳୟ ଘେରିଛନ୍ତି ଓ ଆଗାମୀ ଦିନରେ ଆଉ କେତେ ଦିନ ଚାଲୁ ରଖିବେ, ସିଧାସଳଖ ପ୍ରତିକ୍ରିୟା ନେବା। ଆପଣ ନାଁଟା କହିଲେ? କ'ଣ? ମୁଁ ଅଜିତ ପ୍ରଧାନ, ଜିଲ୍ଲା ଉପସଭାପତି ଭାରତୀୟ ଜନତା ପାର୍ଟି ଅନୁଗୁଳ। କାହିଁକି ଆଜି କେତେ ଜଣ ଆସୁଛନ୍ତି ଆଉ କେତେ ଦିନ ଏମିତି କରିବେ, ମାନେ ବିକ୍ଷୋଭ ପ୍ରଦର୍ଶନ? ସାରା ରାଜ୍ୟର 314 ଯାକ ବ୍ଲକରେ ଦେଶର ପ୍ରଧାନମନ୍ତ୍ରୀ ଯେଉଁ ଭାବନା ତିଆରି କରିଥିଲେ ଯେ 2022 ତକ ସାରା ଦେଶର ଲୋକ କେହି କଚା ଘରେ ରହିବେ ନାହିଁ, ସମସ୍ତେ ଶୃଙ୍ଖଳିତ ଭାବରେ ଛାତ ତଳେ ରହିବେ। ଦୁର୍ଭାଗ୍ୟର କଥା, ଓଡ଼ିଶା ପ୍ରଦେଶର ଅନୁଗୁଳ ଜିଲ୍ଲାର ଆଠମଲ୍ଲିକ ବ୍ଲକରେ ଏଠି ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଘର ଦିଆଯାଇଛି, ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାମାନଙ୍କୁ ତଳ ମହଲା ଥିଲା ପରେ ଉପର ମହଲାରେ ଘର କରିକି ରହିବା ପାଇଁ ଦିଆହେଇଛି। ଏଠି ଅନ୍ୟ କାହାକୁ 20,000 ଟଙ୍କା ସର୍ବନିମ୍ନ ଲାଞ୍ଚ ନେଇକି ଦିଆହେଇଛି ଏବଂ କାହାକୁ ତାର ବୋନସ ପଇସା ଦିଆଯାଉନାହିଁ, ଲେବର ପଇସା ଦିଆଯାଉନାହିଁ। ସର୍ବୋପରି ମୁଁ ଯେଉଁ କଥା ଅତୀତରେ କହୁଥିଲି, ଆଠମଲ୍ଲିକ ବ୍ଲକର ଟୁସର ଅଞ୍ଚଳରେ କାଲି ମୁଁ ବୁଲିଲାବେଳେ ଭାଙ୍ଗ ବଢ଼ିଆ ଗୋଟେ ଗାଁ, ଦୁଃଖ ଦୁର୍ଦ୍ଦିନରେ ସମୟ କାଟୁଥିବା ବେତରା ଜାତିର ଲୋକମାନଙ୍କର ଘର ନାହିଁ, କିନ୍ତୁ ଶିକ୍ଷକ ବାବୁ ଚାକିରି କରିଥିବା ଲୋକ ଯାହାର ଭଲ ଆର୍ଣ୍ଣିଂ ସୋର୍ସ ଅଛି ତାଙ୍କୁ ମାନେ ପ୍ରଧାନମନ୍ତ୍ରୀ ଆବାସ ଘର ଦିଆଗଲା। କାଲି ଏଠି ସମିତି ବୈଠକ ମଧ୍ୟ ହେଇଥିଲା, ସେ ଲୋକମାନେ ଆସିକି ପ୍ରତିବାଦ କରୁଥିଲେ ସ୍ଥାନୀୟ ଆଦିବାସୀ ନେତା ତଥା ଆଠମଲ୍ଲିକର ବିଧାୟକ ସାଇ ବାବୁଙ୍କୁ। ଆଜି ଭାରତୀୟ ଜନତା ପାର୍ଟିର ଜିଲ୍ଲା ଉପସଭାପତି ଭାବରେ ମୁଁ ସତର୍କ କରିଦେବା ପାଇଁ ଚାହେଁ ସ୍ଥାନୀୟ ପ୍ରଶାସକ, ଯଦି ସତ୍ ସାହସ ଅଛି ଦେଶର ପ୍ରଧାନମନ୍ତ୍ରୀ ଗରିବର ପୁଅ ନରେନ୍ଦ୍ର ଭାଇ ମୋଦିଙ୍କର କାର୍ଯ୍ୟକୁ ସଫଳ କରିବା ପାଇଁ ହେଲେ ଆପଣମାନେ କୌଣସି, ମୁଁ କହୁନାହିଁ ଭାରତୀୟ ଜନତା ପାର୍ଟିର ଗୋଡ଼ାଣିଆ ହୁଅ, କୌଣସି ରାଜନୈତିକ ବ୍ୟକ୍ତିର ଗୋଡ଼ାଣିଆ ନ ହୋଇ ସତ୍ୟ ଧର୍ମ ନ୍ୟାୟ ବଳରେ ଗରିବର ପୁଅ ନରେନ୍ଦ୍ର ଭାଇ ମୋଦିଙ୍କର କାର୍ଯ୍ୟକୁ ସଫଳ ରୂପାୟନ କଲେ ଆପଣମାନେ, ଆପଣମାନଙ୍କର ପିତାମାତା ଆପଣମାନଙ୍କୁ ଯେଉଁ ଭଳିଆ ପାଠଶାଠ ପଢ଼ାଇ ମଣିଷ କରିଥିଲେ, ସାରା ଅଞ୍ଚଳର ଲୋକ, ସାରା ଓଡ଼ିଶା ପ୍ରଦେଶ ଲୋକ, ଇ ପ୍ରଶାସକମାନଙ୍କୁ ମଧ୍ୟ ମନେ ରଖିବେ। ଏବଂ ଆପଣ ଯେଉଁ କଥା ଆନ୍ଦୋଳନ କଥା କହିଲେ, ରାଜ୍ୟର ନିଷ୍ପତ୍ତି ମୁତାବକ ପ୍ରତିମକାତ୍ମକ ଯେଉଁ ଧାରଣା, ଏଇଟା 12:30 ଗୋଟେ ପର୍ଯ୍ୟନ୍ତ ଚାଲିବ, 314 ଯାକ ବ୍ଲକରେ ଦିନ ଦେଇକରି 7-8-9 ଆଜି ଆଠମଲ୍ଲିକରେ ହେଉଛି, ଆସନ୍ତାକାଲି କିଶୋରନଗର ହେବ, ଏବଂ ଏଇଟା କେବଳ ସତର୍କ ଘଣ୍ଟି ମାତ୍ର। ଯଦି ଏ ସତର୍କ ଘଣ୍ଟିକୁ ଏ ପ୍ରଶାସକମାନେ ମାନିବେ ନାହିଁ, ସରକାରୀ ଦଳର ଗୋଲାମ ସାଜିବେ, ତାହେଲେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଆଠମଲ୍ଲିକ ଉପଖଣ୍ଡ ଉଭୟ ବ୍ଲକକୁ ସମ୍ପୂର୍ଣ୍ଣ ଅଚଳ କରିବେ ଏବଂ ରାଜରାସ୍ତାରେ ମା ଭଉଣୀ ଯୁବକ ଛାତ୍ର ଗରିବ ଆଦିବାସୀ ଲୋକ ଏମାନଙ୍କୁ ବାଟ ପଥରୋଧ କରିବେ, ଏଥିରେ ମାତ୍ର ସନ୍ଦେହ ନାହିଁ, ଏଇଟା କେବଳ ସତର୍କ ଘଣ୍ଟି ମାତ୍ର। ସିଧାସଳଖ ଆପଣ ପ୍ରତିକ୍ରିୟା ଶୁଣିପାରୁଥିଲେ, ଯେଉଁ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯେଉଁଭଳିଆ ଘର ପ୍ରଦାନ କରୁଛନ୍ତି ଗରିବ ହିତାଧିକାରୀଙ୍କ ପାଇଁ, କିନ୍ତୁ ପ୍ରକୃତରେ ଗରିବ ହିତାଧିକାରୀ ଉକ୍ତ ଯୋଜନା ଲାଭ ହେଉନାହାନ୍ତି। ଅଭିଯୋଗ ରହୁଛି ଯେ ଧନୀ ଶ୍ରେଣୀ ଲୋକମାନଙ୍କୁ ଏହି ଯୋଜନାରେ ଅନ୍ତର୍ଭୁକ୍ତ କରାଯାଉଛି। ତ ମୁଁ ସିଧାସଳଖ ଦୃଶ୍ୟ ଦେଖିବି, ମହିଳାମାନେ ମଧ୍ୟ ଏଠି ଆସିକି ତାଙ୍କର ଫ୍ଲାଗ୍ କାର୍ଡ଼ ଧରି ମଧ୍ୟ ମହିଳାମାନେ ବି ଏଠି ତାଙ୍କ ଦାବି ଜଣାଉଛନ୍ତି ଯେ ପ୍ରକୃତ ହିତାଧିକାରୀ ଯିଏ
प्रधानमंत्री आवास योजना पाइबार प्रकृत हिताधिकारी जे ताकु प्रधानमंत्री आवास योजना घर मिलू जदि आगामी दिन में ये जो दुर्नीति घटी यहाँ संशोधन न करागले आगामी दिन में पुणी बीजेपी राजरास्त को उल्लेख बोली प्रतिक्रिया रखी थे। अनुगुल जिला आठमल्लिक ब्लॉक कार्यालय सम्मुखरु सुनील कुमार महंती अर्गस न्यूज़।